ମୁଁ ହେଉଛି ଡାଇରେକ୍ଟ ଲୋକଙ୍କ ପାଖକୁ ଯାଏ, ମୁଁ ଗଣମାଧ୍ୟମ କହୁଛି, ମୋର ତ ଗଣଙ୍କ ସାଙ୍ଗେ ପ୍ରତିନିଧି ଯୋଗାଯୋଗ ମାଧ୍ୟମ କ'ଣ ହେବ? ସୋସିଆଲ ମିଡ଼ିଆ ଉପରେ ଯେଉଁମାନେ ଭରସା କରି ନେତା ହେଉଛନ୍ତି, ନବୀନ ଯାହା ଜାଣିଲେ ଅପପ୍ରଚାର, ମୁଁ ଖୁସି ହେଲି ଯେ ନବୀନ ପଟ୍ଟନାୟକ ସୋସିଆଲ ମିଡ଼ିଆରେ ଓଡ଼ିଶା ଲୋକ ତାଙ୍କୁ ରାଗୁଛନ୍ତି, ଗାଳି କଲେଣି, ଏ କଥା ନବୀନ ବୁଝିଲେଣି, ମୁଁ ଏଇଥିରେ ଭାରି ଖୁସି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି, ଓଡ଼ିଶାରେ ପ୍ରଚଣ୍ଡ ବନ୍ୟା, ରେଭେନ୍ସା କଲେ ପିଲା ଗଣେଶ ପୂଜା କଲେ, ଗୋପବନ୍ଧୁ ସମାଜରେ ଲେଖିଲେ କୂଳ କ୍ଷୟ ବେଳକୁ ଘୋଡ଼ା ମହାପୁଅ ଜାତ, ସିଏ ଯାହା ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ସେୟା, ଓଡ଼ିଶା ଜାତିକି ବୁଡ଼େଇ ଦେବେ, ଓଡ଼ିଆଙ୍କୁ ବୁଡ଼େଇ ଦେବେ। ଆମେ କହୁଛୁ ଓଡ଼ିଶା ଶାସନ ବଦଳିବ, ନେତା ବଳିବେ, ଓଡ଼ିଆଙ୍କ ସମ୍ମାନ ବଢ଼ିବ, ଏବଂ ଆଉ ଯିଏ ପଛେ ହଉ ଏଥର ନବୀନକୁ ନା ଶଙ୍ଖକୁ ନା ଏଇ ତତ୍ତ୍ୱ କହୁଛୁ। ନବୀନ ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆ ପ୍ରଚାର କରିବେ, ସେ 2500 ଯେଉଁ କାମରେ ଆଣ୍ଠେଇ କରୁନାହାନ୍ତି, ତାକୁ ଯେଉଁ ପ୍ରଶ୍ନ ଟ୍ୟାଗ୍ ଲଗେଇ ବିଜ୍ଞାପନ ଆରମ୍ଭ କରିବୁ, ସେ ଗୋଟିଏ ପ୍ରଶ୍ନ ଉତ୍ତର ଦେବେନି। ନହେଲେ 2500 ଆଳୁ ପିଆଜ ମାଛ ଗଣ୍ଡେ କରିପାରିଲନି, ଆଉ କଳକାରଖାନା ଛାଡ଼, ବାପାଙ୍କ ଓଟିଏମ୍ ରଖିଲ ନା, କୋଣାର୍କ ଚଲେଇଲ ନା, ବିଜୁ ପଟ୍ଟନାୟକ ସ୍ୱପ୍ନ ସୋଲଟା ଚିନି କଲ, କିଛି କରିନାହାନ୍ତି, ଗୁଡ଼ାଏ ବିଜ୍ଞାପନ ହୋର୍ଡିଂ ଲୁଟ୍ପାଟ ମହା ଲୁଟଣା ପିଠରେ ବସିଛନ୍ତି। ତ ନବୀନଙ୍କ ପ୍ରଚାର କିଛି କାମ ଦେବନି। ନବୀନଙ୍କୁ ନା ମାନେ ବିକଳ୍ପ ଯେଉଁ ଆସେ ରେବନ୍ତ ରେଡ଼ିକି ଆପଣ ଚିନ୍ତିଲେ, ତ ଜଣେ ବିଧା ଆଉ ଲୋକେ କେହି ନ ହଉ, ହରି ହଉ ଗୋବିନ୍ଦ ହଉ, କିନ୍ତୁ ଶ୍ୟାମଙ୍କୁ ନା, ଲୋକ ନବୀନଙ୍କୁ ନା କହିବେ ବିକଳ୍ପ ଯିଏ ଆସିବେ, ବିକଳ୍ପ ଯଦି ହୁଏ ତ ଲୋକ ରାଣ୍ଟିଏସ୍ଲି ତିଆରି ହୁଏ, ଲୋକ ଯିଏ ବାହାରିବ, ବିଜେପିର ତ ବର୍ତ୍ତମାନ 4-6 ରାଜ୍ୟରେ ମୁଖ୍ୟମନ୍ତ୍ରୀ ନା କହୁନାହାନ୍ତି, ବିକଳ୍ପ କେତେବେଳେ ଫାଷ୍ଟ ଏମ୍ ଏଲ୍ ଏ ମୁଖ୍ୟମନ୍ତ୍ରୀ, ପାର୍ଟି ଲାଇନ୍ ଭୋଟ୍ ହେବ ଯିଏ ଯାହା ଦଳର ମୁଖ୍ୟମନ୍ତ୍ରୀ କରିବେ।